ଭାଲୁ ନାହାନ୍ତି ତ ଉପରେ ଭାଲୁଛନ୍ତି ତମେ କେମିତି ସାହସ କରି ପଳଉଛ ଉପରକୁ ମାନେ ଆମେ ସତରେ ଉପରେ ଦିନବେଳେ ବର୍ଷା ପୁରା ଡେଞ୍ଜର ହଉଛି ଥରେ ବସିକିନା ଦେଖନ୍ତୁନି ଏମିତି ଗୋଟେ ଗୋଟେ ଜାଗା ମଝିରେ ମଝିରେ ଆସନ୍ତୁ ଅଲଗା ପ୍ରକାର ଲାଗୁଛି ଏ ବ୍ଲଗଟା ତ ଆଜି ପୁରା ପଡିବ ଆଜି ଏଡିଟ୍ ବହୁତ କମ୍ ହବ ହ୍ୟାଲୋ ଫ୍ରେଣ୍ଡସ୍ ଆଜି ଆମେ ଯାଉଛନ୍ତି ଗୋଟେ ନୂଆ ଜାଗାକୁ ମୋ ସହିତ ଶିବା ଅଛି ଶରତ ଅଲରେଡ଼ି ଆଗକୁ ଗଲାଣି ତ ବାହାରିକି ଯିବା ଆଉ ପହଞ୍ଚିବା ଭିତରେ କଥା ହେବା କେଉଁ ଜାଗାକୁ ଯାଉଛନ୍ତି କୁଆଡ଼େ ଯାଉଛନ୍ତି ତମେ ତରତର ହବ ମୁଁ ଆଉ କ'ଣ କହିବି ଚାଲ ଲାଗିଛି ରିମୁଳି ଆଉ ପୁରୁଣା ବଜାର କେନ୍ଦୁଝରର ଏଇଠୁ ଆମେ ଭିତରକୁ ଯାଉଛୁ ଆଗରେ ସିଧା ମଟର ଲେଫ୍ଟ ଟର୍ଣ୍ଣଟା ଅଛି ଠିକ ଜାଗାରେ ପହଞ୍ଚିଲୁ ତ ପହଞ୍ଚିଲେ ନା ତ ଫ୍ରେଣ୍ଡସ୍ ଆମେ NH ରୁ 300 ମିଟର ଭିତରକୁ ଆସିଯାଇଛନ୍ତି ଯେଉଁଠି ଦେଖେଇଲି ଲୋକେସନଟା ଯେଉଁଠି ବୋର୍ଡ ଅଛି ଓଲ୍ଡ ଟାଉନର ସେଠୁ 300 ମିଟର ଭିତରକୁ ଆସିଲା ପରେ ଏମିତି ଏଠି ଇଟା ଭାଟି ଅଛି ଏଣ୍ଡ ଏଠି ପାର୍କିଂ ଆମେ କରିଦେଇଛୁ ଆଉ ଜଣେ ଆମର ଏଠି ପାଗଳ ପ୍ରେମୀ ଫୋନରେ ଗପି ଗପି ଆସୁଛି ଚଳିବ ତା ଭିଡ଼ିଓ ରହିଲେ ଟାର୍ଜନ ହେଇନା ଗଛ ଉପରେ ଚଢି ଯାଉଛି ପୁରା କଣ ହେଲା ଭାଇ ରାସ୍ତା ଖତମ ନାଇଁ ନାଇଁ ଅଛି ତ ଆମେ ଏବେ ତଳକୁ ଯିବା ଏଠି ଛୋଟ ଛୋଟ ଛୁଆମାନେ ଯେଉଁ ଥିଲେ ସେମାନେ ଛତୁ ଜଙ୍ଗଲରୁ ଇଏ କରିଛ ନା ଏଇଟା କେଉଁ ଛତୁ ଭଲ ଛତୁ ଏତେ କମ୍ ଛତୁ ପାଇଲ ଲେଟ୍ରେ ଆସିଲ ବୋଲି ସକାଳୁ ଜଲ୍ଦି ଜଲ୍ଦି ଆସିକିନା ଲୋକ ନେଇଯାଇଛନ୍ତି ନାଇଁ ନିଅ ସ୍କୁଲରେ ଥିଲ ମୁଁ ଟିଭିରେ ବାହାର କରିଦେବି ତୁମେ ସ୍କୁଲ ଯାଉନ ବୋଲି
ना ना मजा करछि चलो तळ तळ को अछि वाटरफॉल में पाई जिवो झरना हां आ कोड़े पाईबो ऊपर गले जो ऊपर गले सेटू खोजु तो हमें तळे थिबु ना केनती जोड़ी पड़ू ची पानी कौटी अच्छे निनियाटी भालू नहीं भालू ना तो ऊपर भालू छंदी तो माने किंत सास को पड़ू तो ऊपर को माने हमें ऊपर दिन बेले भालू ए सत्र ऊपर दिन बेले भालू सोई गयो हां बे राम पुड़ी दो बे भालू छी मु जाऊ ऊपर गए एक्चुअली तळे लेफ्ट नहीं ऊपर को पण जीवा एटा भी कह दे भाई बहुत झाड़ वारियो चल नहीं झाड़ तो बहुत भारीबो कहा को भी कहूनी ए जगह को आसिया पई मु कहली कि जे एटा मोर इच्छा थिला जगह को थरे आसिया पई सेति पई मु आसुची कारण ए जगह सेति कि सेफ न हो सेटा अपन माने जानि पड़थबे बट जेहेतु मो निजर इच्छा थिला आमे माने प्लान करथलो अगुरु आसिया पई सेति पई हम माने आसुचु आ एटा मु कहा को भी रेकमेंड करनु कि जे के आसंदु बोली जदि के आसीबे सेटा तांको निजो ऊपर छाड़ दोची कारण बाकी भालू मिलबो कि न मिलबो सेटा ऊपर गला पर देखिबा जल्दी जल्दी आसबे सीधो झर आमे से ऊपर को पड़ी थिलु नहीं नहीं से जो इटा भाटी पाखे लेफ्ट साइड जोड़ा ऊपर को अच्छे आमे सियाड़े पड़ी थिलु पाइलु नहीं केते बाट एटु अच्छा चलो शिवा आसे हाँ वा आ गया आ गया जल्दी आ हाँ रेडी पगटा भी ना गोटे अलग प्रकार कला जे यही पगटा दरकार नहीं कि सो फ्रेंड्स पूरा एपट सपट कन्फ्यूजन पर फाइनाल आम पाइल एक्चुअली जेहेतु आम आसला सेपटे पा साउंडा शुभा होता तो आम सियाड़े पलैलु टिके जदि आम क्या पचारि देते भल होता बट पलू आम डायरेक्ट सेपटे तो यहाँ इना फाइनल रास्ता आमको मिल जाइए जाऊ एड जीवा की तळकु बर्षा स्टार्ट होगा आम आसीलु खरा बेले बट पूरा जोरसोर वर्षा हे होगा छता आम भाव खरा होता ना आसला बेलू जरी फरी अच्छे जरी ना ना देखिए मोबाइल गुडा अलग प्रकार वर्षा होगा आमे खाली चाली के आसला बेलू आम वाट लगे पूरा काठ को धरिक गला बेलू मैंने भावतु केमी लगु आज्ञा धन्यवाद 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 जाओ जरी मिलगला गोटे जरी मिलगला आमको तो मोबाइल एना सेफ्रे रही पार्टी अधिक वर्षा होगा तो मोबाइल को कोड़े दबा अलग प्रकार वर्षा होगा
ବର୍ଷା ପୁରା ଡେଞ୍ଜର ହଉଛି। ଡେଙ୍ଗି ଆସେ ଥଣ୍ଡା ଥଣ୍ଡା ପାଣି। ଓ ଭାଇ ଓ ଭାଇ ମସ୍ତ ଲାଗୁଛି ବେ। ଖାଲି ଘରେ ବସିକିନା ଦେଖନ୍ତୁନି, ଏମିତି ଗୋଟେ ଗୋଟେ ଜାଗା ମଝିରେ ମଝିରେ ଆସନ୍ତୁ, ଅଲଗା ପ୍ରକାର ଲାଗୁଛି। ଏ ବ୍ଲଗଟା ତ ଆଜି ପୁରା ପଡ଼ିବ, ଆଜି ଏଡ଼ିଟ୍ ବହୁତ କମ୍ ହବ। ଚାଲ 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 ଚାଲ। ଏ ମତେ ଟିକେ ଧରବେ, ସାଙ୍ଗ ହାତ ଛାଡ଼ିବୁନି। ତଳେ ଯିବା କହୁଛୁ? ପାଣିଟା ଚାଲ ଦେଖୁନ, ତଳେ ପୁରା ଖାଲଟା ଅଛି ସେଠି ହେଲା। ଏଠୁ ଯିବା ଯଦି ଉପରେ ପହଞ୍ଚିଯିବା ଆମେ। ୱାଓ, ଆବେ ମଜା ଆସିଗଲା। ଚାଲ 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 ରହ ବେ ଶିବା, ମୁଁ ଗୋଟେ ହାତରେ ଧରିକିନା କେମିତି ଯିବି ବେ କ୍ୟାମେରାଟାକୁ। ଟାଣିବୁନି ହେଲା, ଏ ପଥରଟା ମେବି ଖସିଯିବ ବେ। ଚାଲ ଆଇ ବେଶୀ ଟାଇମ୍ ଲାଇଭ୍ ଆସିବୁନି, କହିଦେବୁ ବ୍ଲଗ୍ରେ ଦେଖିବା ପାଇଁ। ଆରେ ରେ ଫାଇନାଲି ଆମେ ପହଞ୍ଚିଗଲୁ, ଅଲଗା ପ୍ରକାର ଲାଗୁଛି ଭାଇ, କ'ଣ ହେଇଛି? ୱାଓ ମସ୍ତ ବେ। ମତେ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବାହୁବଲିର ସେଇ ଝରଣା ଯୋଉଠି ପ୍ରଭାସ ଝୁଲିକି ଯାଇଥିଲା ତମନ୍ନା ପାଟିଆ। ଏବେ ଆମେ ପାଣିରେ ଅଛୁ, ଆଉ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ସେଇ ଜାଗା। ୱାଓ ମାନେ ଥ୍ୟାଙ୍କସ୍ ଟୁ ଶରତ, ମାନେ ସିରିୟସଲି ଅଣା ହେଇଛି ଏକ୍ସପିରିଏନ୍ସ ଯୋଉ ଆସିବାର ଏଇ ରାସ୍ତାରେ। ଓ ତା ସାଙ୍ଗକୁ ପାଗ ଯେମିତି ଆଜି ସାଥ ଦେଇଛି ଭାଇ, ଅଲଗା ପ୍ରକାର। ଇଏ ହେଲେ ସେ ମୁଖ୍ୟ ଆସାମୀ। କେମିତି ଲାଗୁଛି ଶିବା, ସିରିୟସଲି କହ କେମିତି ଲାଗୁଛି ତୋତେ ଆସିଛି? କେମିତି ଲାଗୁଛି କହ? ଇଟ୍ସ ଲାଇକ୍ ୱାଟର୍ ଫଲିଙ୍ଗ ଫ୍ରମ୍ ହେଭେନ୍। ରାଇଟ୍, ଆଉ କିଛି? ଶିବଙ୍କ ମୁଣ୍ଡରୁ ଖସୁଛି ବେଶୀ। ସିରିୟସଲି ତର୍ତ କେମିତି ଲାଗୁଛି? ଅଲଗା ପ୍ରକାର, ଅଲଗା ପ୍ରକାର ମଜା। ଆଉ ଗୋଟେ ଆଉ ଗୋଟେ
ଯାଉଛି ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍ ଫାଇନାଲି ୱାଟରଫଲ୍ ବୁଲା ହେଇଗଲା। ଏଇଟା କୋଉ ୱାଟରଫଲ୍? ସିଧାଝର ୱାଟରଫଲ୍ ବୁଲା ହେଇଗଲା। ଆଉ ଅଲଗା ପ୍ରକାର ଆଜି ଆମେ ଏନ୍ଜୟ କରୁଛୁ। ଯଦି ଆପଣଙ୍କୁ ଆସିବା ପାଇଁ ଇଚ୍ଛା ଅଛି ଗ୍ରୁପ୍ରେ ଆସିବେ, ନିଜ ରିସ୍କରେ ଆସିବେ, ଆମେ କାହାକୁ ରେକମେଣ୍ଡ କରିବୁନି ଏ ଜାଗାକୁ ଆସିବା ପାଇଁ। ବାକି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଦେନ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସେୟାର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଡେଫିନେଟଲି, କାରଣ କମେଣ୍ଟ ଲାଇକ୍ ଏସବୁ ଜିନିଷ ଗୁଡ଼ା ବହୁତ ମୋଟିଭେଟ୍ କରେ ଆପଣଙ୍କୁ ନୂଆ ନୂଆ ଜାଗା ଦେଖାଇବା ପାଇଁ, ନୂଆ ନୂଆ ଜିନିଷ କଭର କରିବା ପାଇଁ। ଆଉ ଆମେ ଅଲଗା ପ୍ରକାର ଏନ୍ଜୟ କରୁଛୁ। ଯଦି ଏଠିକି ଆଜି ଆସିବା ରିଜନ୍ ବି କେବଳ ଆପଣମାନେ, ତେଣୁ ଫ୍ରେଣ୍ଡସ୍ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ସନ୍ଡେ ଦିନ 11:00 ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ସୋ ମଚ୍। ବାହାରିବା, ଅଲଗା ପ୍ରକାର ଭିଜି ଯାଇଛୁ, ଘରେ ଜଲ୍ଦି ନ ପହଞ୍ଚିଲେ।